ସେତେବେଳେ ବିଧାୟକଙ୍କ ପତ୍ନୀ ଥିଲେ ସାର୍। ଇମାଜିନ୍ ତ ଏପର୍ଯ୍ୟନ୍ତ ଆମେ ଏମାନେ କରିନଥିଲୁ, ଭାବି ବି ନଥିଲୁ, ଏଟା ତ ସସ୍ପେନ୍ସରେ ହିଁ ଥିଲା। ତେଣୁ କରିକି ଆମେ ବି ଆଶ୍ଚର୍ଯ୍ୟ, ବହୁତ ଖୁସି, ଆମେ ସମସ୍ତେ ଖୁସି। ଯାହାହେଉ, ଗୋଟେ ଅତି ଗରିବ ପରିବାର ଯାଇ ଆଜି ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି, ଆମେ ବହୁତ ଖୁସି, ବହୁତ ଖୁସି। ଓଡ଼ିଶା ପାଇସାରିଛି ତାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ହେବେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। ଏ ନେଇ ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ରେସ୍ରେ ଅନେକ ନେତା ରହିଥିବା ବେଳେ ସମସ୍ତଙ୍କୁ ପଛରେ ପକାଇ ମୋହନ ମାଝୀ ଏଥିରେ ବାଜି ମାରି ନେଇଛନ୍ତି। ଓଡ଼ିଶା ରାଜନୀତିରେ ବିଜେପିର ଜଣେ ଟାଣୁଆ ନେତା ଭାବେ ବେଶ ପରିଚିତ ମୋହନ ମାଝୀ। ସେ କେନ୍ଦୁଝର ଜିଲ୍ଲା ସଦର ଥାନା ଅଧୀନ ରାଇକଳାରେ 1972 ଜାନୁଆରୀ 6 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତେବେ ସେ କଳାରେ ସ୍ନାତକ ହାସଲ କରିଛନ୍ତି। 2000, 2009, 2019 ଏବଂ 2024 ମସିହାରେ ସେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ତେବେ ଏହା ପୂର୍ବରୁ ସେ ବିଧାନସଭାରେ ବିଜେପିର ମୁଖ୍ୟ ସଚେତକ ରହିଥିଲେ, ଆଉ ଏବେ ବିଜେପି ସତ୍ତାକୁ ଆସିବା ପରେ ତାଙ୍କୁ ଆଜି ମୁଖ୍ୟମନ୍ତ୍ରୀ ପଦର ଦାୟିତ୍ୱ ଦିଆଯାଇଛି। ମୋହନ ମାଝୀଙ୍କ ରାଜନୈତିକ କ୍ୟାରିୟର ଜଣେ ସରପଞ୍ଚ ଭାବେ ଆରମ୍ଭ ହୋଇଥିଲା। ତେବେ ଡକ୍ଟର ପ୍ରିୟଙ୍କା ମାରଣ୍ଡିଙ୍କୁ ବିବାହ କରିଥିଲେ ମୋହନ ମାଝୀ। 1997 2000 ପର୍ଯ୍ୟନ୍ତ ସେ ସରପଞ୍ଚ ଭାବେ କାର୍ଯ୍ୟ କରିଥିଲେ। ଏହା ପରେ ସେ 2000 ସାଧାରଣ ନିର୍ବାଚନରେ ବିଧାୟକ ଭାବେ କେନ୍ଦୁଝରରୁ ନିର୍ବାଚିତ ହୋଇଥିଲେ। 2000 ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଏଥିରେ ସେ 51,449 ଖଣ୍ଡ ଭୋଟ ପାଇ ବିଜୟୀ ହୋଇ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବିଧାନସଭାରେ ସେ 2000-2004 ନବୀନ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳ ଭାଙ୍ଗିବା ଯାଇ କାର୍ଯ୍ୟ କରିଥିଲେ। 2004 ଓଡ଼ିଶା ବିଧାନସଭା ନିର୍ବାଚନରେ ମୋହନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ମଧ୍ୟ 46,186 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ସେହିପରି 2009 ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ତୃତୀୟ ଥର ପାଇଁ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ି ବିଜୟୀ ହୋଇ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେବେ ଚଳିତ ବର୍ଷ ନିର୍ବାଚନରେ ସମାନ କେନ୍ଦୁଝର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେବା ସହିତ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ହୋଇଛନ୍ତି ମୋହନ ମାଝୀ। ବହୁତ ଖୁସି, ଆମେ ଏଇ ଛୋଟ ପରିବାରରୁ ଯାଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ସେ ମନ୍ଦିର ଥିଲେ ସବୁବେଳେ ଖାଇବା ପାଇଁ ଯାଆନ୍ତି, ଆଉ ଆଜି ଛୋଟ ପିଲାଟିଏ, ଛୋଟରୁ ମୁଁ ଦେଖି ଆସିଛି, ସିଏ ଆଜି ଏତେ ବଡ଼ ମୁଖ୍ୟମନ୍ତ୍ରୀ ହେଲେ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ସିଏ ଏଇ ଛୋଟ ସମାଜକୁ ଆଉ ଭଲ ଭାବରେ ଗଢ଼ନ୍ତୁ, ଆଉ ତାଙ୍କର ପ୍ରେମ, ତାଙ୍କର ସମାଜ ସେବି ଦେଖି ଆମେ ବହୁତ ଖୁସି ହେଲୁ। ସମସ୍ତଙ୍କୁ ସେ ପ୍ରେମ ଦିଅନ୍ତି ଆଉ ସ୍ନେହ ଦିଅନ୍ତି, ସିଏ ବଡ଼ ସମାଜସେବୀ, ତେଣୁ ଆମେ ଭାବୁଛୁ ସିଏ ପଦବୀ ପାଇଁ ନିଶ୍ଚିତ ଭାବରେ ଆଉ ଉଚିତ ଜାଗା ପାଇଛନ୍ତି। ଖୁସି ତ ଅଭିଅସ୍ଲି ଖୁସି ଲାଗିବ, ଯେହେତୁ ନୂଆ ଦାୟିତ୍ୱ ବି ମିଳିଲା, ବଡ଼ ଦାୟିତ୍ୱ, ପୁରା ଓଡ଼ିଶାର ପୁରା ଦାୟିତ୍ୱ ମିଳିଲା, ବହୁତ ଖୁସି ଲାଗିଲା। ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ବଡ଼ ଦାୟିତ୍ୱଟି, ଠାକୁର ତାଙ୍କୁ ସେବା, ଲୋକଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।